ରାଜ୍ୟରେ ଗ୍ରାମୀଣ ସ୍ୱାସ୍ଥ୍ୟ ସେବାର ଆହ୍ୱାନପୂର୍ଣ୍ଣ ସ୍ଥିତି। ଏ ଦୃଶ୍ୟ ହେଉଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର କରୁକୁଣ୍ଡା ବ୍ଲକ ନାକା ମାମୁଡ଼ି ପଞ୍ଚାୟତ ଗଙ୍ଗାପଡ଼ା ଗ୍ରାମର ପ୍ରାୟ 30 ଜଣ ଲୋକ ଅଜଣା ରୋଗରେ ଆକ୍ରାନ୍ତ। କିଛି ଦିନ ହେଲା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଝାଡ଼ା ବାନ୍ତି। କେଉଁ କାରଣ ପାଇଁ ଲୋକେ ଅସୁସ୍ଥ ଜଣାପଡ଼ିନି, ଯୋଗାଯୋଗ ହୋଇପାରୁନଥିବାରୁ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା। ଏଟାର କମ୍ୟୁନିକେସନ ଠିକ ନାହିଁ, କମ୍ୟୁନିକେସନ ଠିକ ନଥିବା ଯୋଗୁଁ ଆମ ପାଖରେ ସ୍ୱାସ୍ଥ୍ୟ ଗାଟି ଉପରେ ଛଡ଼ି ପାରୁନାହିଁ। ସେ ଯାହାଫଳରେ କି ଏଠାର ମାନେ ବିଭିନ୍ନ ପ୍ରକାର ଏମିତି ରୋଗ ଆକ୍ରାନ୍ତ ଦେଖାଯାଉଛି। ଆଉ କହିବାକୁ ଗଲେ ଗଙ୍ଗାପଡ଼ା କଥା ଯଦି ଖୋଲାକୁ ଗଲେ, ଏ ଗାଁର କଥା ଯଦି ଖୋଲା ଗଲେ, ଏ ଗାଁକୁ ଦେଖନ୍ତୁ ସାର୍, ମାନେ ପାଣି ବି ଠିକ ନାହିଁ, ସେଥିପାଇଁ ଦୁନିଆ ପୁରା ମ୍ୟାଲେରିଆ ଫ୍ୟାଲେରିଆ ଏମିତି ଝାଡ଼ା ଯାହା ବି ଏମିତି ହେଉଛି। ଅଧିକା ହେଲେ ଅଧିକା ରାସ୍ତାଘାଟ ନାହିଁ, କିଛି କି ଟିମ୍ ଆସିବାଟା କଷ୍ଟକର। ଏଠିକି ମେଡ଼ିକାଲ ଟିମ୍ କେବଳ ଏନ୍ଏମ୍ ଆସିକି ଯାହା ସେମାନଙ୍କୁ ଯୋଗାଉଛନ୍, ଆଉ କୋଭିଡ଼ ଟେଷ୍ଟ ପାଇଁ ଆମର ମେଡ଼ିକାଲ ଟିମ୍ ପଠେଇକି ସେମାନଙ୍କୁ ସବୁ କରୁଛନ୍। ମୋର ସ୍ୱାସ୍ଥ୍ୟ ଅବସ୍ଥା, ଯିବା ଆସିବା କମ୍ୟୁନିକେସନ୍, ଗର୍ଭବତୀମାନଙ୍କୁ ଯେଉଁ ମେଡ଼ିକାଲ ଡେଲିଭରି ପାଇଁ ନେବାକୁ ସେଠାର କମ୍ୟୁନିକେସନ୍ ଅସୁବିଧା ପାଇଁ ଆଶାମାନେ ବି ଅସୁବିଧା ହେଉଛନ୍ଟା କେତେ କଷ୍ଟ। ମେଡ଼ିକାଲ ନେବାଟା ବୋଲେ ଭଲ ଭାବରେ ଗାଡ଼ି ନାହିଁ, ଏ ବାଟେ ନେବାର ବୋଲେ ଗାଡ଼ି ନାହିଁ, ସେ ବାଟେ ନେବାର ବୋଲେ ଗାଡ଼ି ନାହିଁ। ମଞ୍ଜିରେ ଯା ରାସ୍ତା, ପିଇବାଟା ବୋଲେ ପାଣି ନାହିଁ, ବସିବାଟା ବୋଲେ ଶୀତଳା ନାହିଁ, ବିଶ କଷ୍ଟ। କାନ୍ଦି ବୁବା ନେବାଟା ବିଶ ଅସୁବିଧା ଅଛି। କେବଳ ମାଲକାନଗିରି ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ଥିତି ସଙ୍ଗୀନ। 2019 ତଥ୍ୟ ଅନୁସାରେ ରାଜ୍ୟରେ 1396 PHC ଆବଶ୍ୟକ ଥିବାବେଳେ ଅଛି ମାତ୍ର 1288। ବିଡ଼ମ୍ବନା, 1288 PHCରୁ 33 ଭଡ଼ାଘରେ ଚାଲିଛି। ଏସବୁ PHCରେ 1288 ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 827 ଡାକ୍ତର କାମ କରୁଛନ୍ତି, 461 ପଦବୀ ଖାଲି। ସେହିପରି CSC ଗୁଡ଼ିକରେ 1482 ମଞ୍ଜୁରୀପ୍ରାପ୍ତ ଡାକ୍ତର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 313, ଖାଲି ପଡ଼ିଛି 1168 ପଦବୀ। ରାଜ୍ୟରେ PSC ଓ CSCରେ 1665 ଲ୍ୟାବ୍ ଟେକ୍ନିସିଆନ୍ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 711। ସେହିପରି 2504 ଷ୍ଟାଫ୍ ନର୍ସ କାର୍ଯ୍ୟ କରୁଥିବା ବେଳେ 1423 ପଦବୀ ଖାଲି ପଡ଼ିଛି। 2576 ହେଲ୍ଥ ଆସିଷ୍ଟାଣ୍ଟଙ୍କ ଆବଶ୍ୟକତା ଥିବାବେଳେ ଏଥିରେ ଜଣେ ହେଲେ ବି ନିଯୁକ୍ତି ହୋଇନାହାନ୍ତି। ରାଜ୍ୟରେ କେବଳ 69 CSCରେ ଏକ୍ସରେ ମେସିନ୍ ଅଛି। ବିଧାନସଭାରେ ରାଜ୍ୟ ସରକାର ମାନିଛନ୍ତି ଏବେ ସୁଦ୍ଧା ରାଜ୍ୟରେ 4953 ଡାକ୍ତର ପଦବୀ ଖାଲି, 100 ଡାକ୍ତର ଅନଧିକୃତ ଭାବେ ଅନୁପସ୍ଥିତ ଏବଂ ଛୁଟିରେ ଅଛନ୍ତି। ରାଜ୍ୟରେ ମୋଟ ଜନସଂଖ୍ୟାର 81.7% ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି। ଯଦି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏମିତି, ତେବେ ରାଜ୍ୟରେ ସମ୍ପୂର୍ଣ୍ଣ ଚିତ୍ର କେମିତି ରହିଛି ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।